ବର୍ଷା ଦିନରେ ନିଜ ଚର୍ମ ପ୍ରତି ରୁହନ୍ତୁ ଅଧିକ ସତର୍କ, ନଚେତ୍ ଭୋଗିବାକୁ ପଡ଼ିବ ଆଲର୍ଜି ସମସ୍ୟା। ଆସନ୍ତୁ ଜାଣିବା ବର୍ଷା ଦିନରେ ଚର୍ମକୁ କେମିତି ଆପଣ ଯତ୍ନ ନେବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛୁ ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚର୍ମ ହେଉଛି ମାନବ ଶରୀରର ସମସ୍ତ ଅଙ୍ଗ ମଧ୍ୟରୁ ସବୁଠାରୁ ବଡ଼ ଅଂଶ। ଶରୀର ଭିତରକୁ ଯାହା ବି କିଛି ପ୍ରବେଶ କରେ ତାହା ଏଥିରେ ପ୍ରତିଫଳିତ ହୁଏ ଏବଂ ଆହୁରି ମଧ୍ୟ ଆମ ପରିବେଶରେ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଭାବେ ରହିଥିବା ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ଯାହା ସବୁ କ୍ଷତିକାରକ ସେସବୁରୁ ଚର୍ମ ଶରୀରକୁ ସୁରକ୍ଷା ଦେଇଥାଏ। ଆମର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ଆମେ ଜାଣିବାକୁ ଚାହିଁଲେ ଚର୍ମ ତାହା ଆମକୁ ଜଣାଇ ଦିଏ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଚର୍ମରୁ ମିଳୁଥିବା ସୂଚନାକୁ ବୁଝିପାରନ୍ତି ନାହିଁ। ଅନେକ ସମୟରେ ଚର୍ମରେ ଦେଖାଯାଉଥିବା ଲକ୍ଷଣରୁ ସ୍ୱାସ୍ଥ୍ୟ ସମ୍ପର୍କିତ ଅନେକ କିଛି ଜଣାପଡ଼େ। ଏଥିପାଇଁ ଆମକୁ ଚର୍ମ ଉପରେ ନଜର ରଖିବାକୁ ପଡ଼ିବ। ପ୍ରାଥମିକ ସ୍ତରରେ ଏହା ଜାଣିପାରିଲେ ଶରୀର ଭିତରେ ଥିବା ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତି ଆମେ ତୁରନ୍ତ ଧ୍ୟାନ ଦେଇପାରିବା। ଆରମ୍ଭ ହୋଇଯାଇଛି ବର୍ଷା ଋତୁ। ସାଧାରଣତଃ ବର୍ଷା ଋତୁରେ ଲୋକେ ବିଭିନ୍ନ ପ୍ରକାରର ଚର୍ମ ସମସ୍ୟାକୁ ସାମ୍ନା କରିଥାନ୍ତି। ଏହା ସହିତ ବର୍ଷା ଋତୁରେ ଆଲର୍ଜି ମଧ୍ୟ ବୃଦ୍ଧି ପାଇଥାଏ। ବର୍ଷା ଦିନେ ଆଲର୍ଜି ସହିତ ଛୋଟ ପିଲାମାନେ ଥଣ୍ଡା କାଶରେ ପୀଡ଼ିତ ହୁଅନ୍ତି। ବର୍ଷା ସଂସ୍ପର୍ଶରେ ତ୍ୱଚାକୁ କ୍ଷତି ପହଞ୍ଚିଥାଏ ଏବଂ ଶରୀରରେ ଘା, ଫୁଲା ଏବଂ ଦାଗ ଭଳି ସମସ୍ୟା ସୃଷ୍ଟି ହୁଏ। ଏଥିସହିତ ବର୍ଷା ଦିନେ ବୁଲୁଥିବା କୀଟପତଙ୍ଗ, ମାଛି ଏବଂ ମଶା କାମୁଡ଼ିବା ଦ୍ୱାରା ଆଲର୍ଜି ମଧ୍ୟ ହୋଇଥାଏ। ଏପରିକି ବାୟୁମଣ୍ଡଳରେ ପ୍ରଦୂଷଣ କାରଣରୁ ଆଲର୍ଜି ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ। ଯଦିଓ ବର୍ଷା ଦିନେ ହେଉଥିବା ଆଲର୍ଜି ଅନେକ ସମୟରେ ଆପେ ଆପେ ଭଲ ହୋଇଯାଏ, କିନ୍ତୁ କିଛି ସମୟରେ ଆଲର୍ଜି ସମସ୍ୟା ଦୂର କରିବା ପାଇଁ ଡାକ୍ତରୀ ଚିକିତ୍ସା ଆବଶ୍ୟକ ହୋଇଥାଏ। ଯଦି ଆପଣ ବର୍ଷା ଦିନେ କୌଣସି ଚର୍ମ ସମସ୍ୟାରେ ପୀଡ଼ିତ ହୁଅନ୍ତି, ଏଥିପ୍ରତି ସତର୍କ ରହିବା ଜରୁରୀ, କାରଣ ସଠିକ୍ ସମୟରେ ଉପଚାର ନକଲେ ଏହା ସଙ୍ଗୀନ ସମସ୍ୟା ସୃଷ୍ଟି କରିଦିଏ। ତେବେ ବର୍ଷା ଦିନେ ହେଉଥିବା ଚର୍ମ ସମସ୍ୟା ସମ୍ପର୍କରେ ଯଦି କଥା ହେବା, ସେଥିମଧ୍ୟରେ ବ୍ରଣ, ଘା, ଶୁଷ୍କତା, ଡର୍ମିଟାଇଟିସ୍, ଫୁଲା ରୋଗ, ଏକ୍ଜିମା ଭଳି ସମସ୍ୟା ଦେଖାଯାଏ। ବର୍ଷା ଋତୁରେ କିଛି ଫୁଲ ଗଛ ଆଲର୍ଜିର କାରଣ ବନିଥାନ୍ତି। ଏହିପରି ଉଦ୍ଭିଦ ଆପଣଙ୍କ ଘର ବାଲକୋନିରୁ ଦୂରରେ ହଟାନ୍ତୁ। ଯଦି ଆପଣଙ୍କ ଘରେ ଗୃହପାଳିତ ପଶୁ ଅଛନ୍ତି, ତେବେ ବର୍ଷା ଦିନେ ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କାରଣ ସେମାନଙ୍କ ପାଇଁ ଆଲର୍ଜି ସମସ୍ୟା ବଢ଼ିପାରେ। ଆପଣଙ୍କ ଘରର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଅନ୍ତୁ। ଘରେ ଜମା ହୋଇଥିବା ଧୂଳି ମଇଳାକୁ କିଛି ସମୟ ବ୍ୟବଧାନରେ ସଫା କରନ୍ତୁ। ଯଦି ଘରେ କାର୍ପେଟ୍ ଅଛି, ସେଗୁଡ଼ିକ ବର୍ଷା ଦିନେ ବ୍ୟବହାର କରନ୍ତୁ ନାହିଁ, କାରଣ କାର୍ପେଟ୍ରେ ଧୂଳି ମଇଳା ଜମି ରହିବା ଫଳରେ ଜୀବାଣୁ ବୃଦ୍ଧି ହେବାର ଆଶଙ୍କା ରହିଥାଏ। ସେହିପରି ବର୍ଷା ଦିନରେ ସ୍ନାନ କରିବା ପରେ ଚର୍ମରେ ନିଶ୍ଚିନ୍ତ ଆପଣ ମଶ୍ଚରାଇଜର୍ ଲଗାନ୍ତୁ ଆଉ ସ୍କାର୍ପ କିମ୍ବା ସଫା କପଡ଼ାରେ ମୁହଁ ଘୋଡ଼ାନ୍ତୁ। ପ୍ରଦୂଷଣ ପ୍ରଭାବରୁ ନିଜକୁ ରକ୍ଷା କରନ୍ତୁ। ବର୍ଷା ଦିନରେ ଏହିଭଳି ଯତ୍ନ ନେଲେ ଆପଣ ଚର୍ମ ଆଲର୍ଜିରୁ ରକ୍ଷା ପାଇପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ମୁଁ ରହିଲି, ନମସ୍କାର।